ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ ପିଲାମାନେ। ପିଲାମାନେ, ଆମେ ମାଟିଗଲା ବିଜୁଳି ପ୍ରସଙ୍ଗର ଅବଶିଷ୍ଟାଂଶ ପାଠକୁ ପଢ଼ିବା। ତା ପୂର୍ବରୁ ମୁଁ କିଛି ତୁମମାନଙ୍କୁ ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲ ପିଲାମାନେ, ଅଜା କେଉଁଠି କାମ କରନ୍ତି? କହିବା ଆମେ? ଠିକ୍ ଅଛି, ଅଜା ବଗିଚାରେ କାମ କରନ୍ତି। ବାପୁ ଓ ଦୀପୁ କେଉଁଠିକି ଯାଇଥିଲେ? ହଁ, ବାପୁ ଓ ଦୀପୁ ମାଉସୀ ଘରକୁ ବୁଲିବାକୁ ଯାଇଥିଲେ। ଅଜା ପାକୁଆ ହେଲେ ମଧ୍ୟ ସେ କ'ଣ କ'ଣ ଖାଇପାରନ୍ତି? ଠିକ୍, ଦାନ୍ତ ନଥିଲେ ମଧ୍ୟ ସେ କାକୁଡ଼ି, ପିଜୁଳି, ମକା, ବିଭିନ୍ନ ପ୍ରକାର ଫଳମୂଳ ସେ ଖାଇପାରନ୍ତି। ପିଲାମାନେ, ଆଜି ଆମେ ଅବଶିଷ୍ଟ ପାଠ ପଢ଼ିବା। 72 ବର୍ଷ ସହିତ ଖୋଲିବା। ଆମେ ପୂର୍ବରୁ ପଢ଼ିଥିଲେ ଯେ ଲୋକମାନେ ଅଧିକ ଚାଷ ଅମଳ କରିବା ପାଇଁ ବିଭିନ୍ନ ପ୍ରକାର ରାସାୟନିକ ସାର ଅଧିକ ପରିମାଣରେ ବ୍ୟବହାର କରୁଛନ୍ତି, ଯାହାଫଳରେ କି ଉପକାରୀ ଜୀବାଣୁ ମଧ୍ୟ ବା କୀଟ ମଧ୍ୟ ମରିଯାଉଛନ୍ତି, ମାଟିର ମଧ୍ୟ କ୍ଷତି ହେଉଛି। ତାହେଲେ ଆଜି ଆମେ ପଢ଼ିବା। ଅଜା ପୁଣି କହିଲେ, ଲୋକମାନେ କ୍ଷେତ ବାଡ଼ିରେ ବିଷ ପକାଇଲା ଫଳରେ ଅବଶ୍ୟ ଗଛ ପତ୍ରରୁ ପୋକ ମରିଗଲେ, ହେଲେ ଆଉ ଗୋଟିଏ କ୍ଷତି ହେଲା, ମାଟିରୁ ଜିଆମାନେ ମଧ୍ୟ ମରିଗଲେ। ଲୋକମାନେ ରାସାୟନିକ ସାର ବହୁଳ ବ୍ୟବହାର କରିବା ଫଳରେ କୀଟପତଙ୍ଗ ମରିବା ସହିତ ମାଟିରୁ ମଧ୍ୟ ଜିଆମାନେ ମଧ୍ୟ ମରିଗଲେ। ପିଲା ଦୁହେଁ ହଠାତ୍ ବୁଝିପାରିଲେ ନାହିଁ ଯେ ମାଟିରୁ ଜିଆମାନେ ମରିଯିବାର କ୍ଷତି କ'ଣ ହେଲା। ସେ ପଚାରିଲେ, ଅଜା, ଏ ମାଟିରୁ ଜିଆମାନେ ମରିଗଲେ କ୍ଷତି କ'ଣ? ଅଜା କହିଲେ, ବୁଝିଲ, ଜିଆ ହେଉଛି ପ୍ରକୃତରେ କୃଷକର ବନ୍ଧୁ। ମାଟି ଭିତରେ ଅସଂଖ୍ୟ ଅଣୁଜୀବ ଅଛନ୍ତି। ଅଜା ତାକୁ ବୁଝାଉଛନ୍ତି, ଏ ମାଟି ଭିତରେ ଅସଂଖ୍ୟ ଅଣୁଜୀବ ଅଛନ୍ତି। ସେମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଜିଆମାନେ ମାଟିକୁ ଖୋଳନ୍ତି, ମାଟିକୁ ଖାଆନ୍ତି। ଜିଆମାନେ ମାଟିକୁ ଖୋଳିଲେ ତାହା ଫସଫସିଆ ହୋଇଯାଏ। ଜିଆମାନେ ଯେଉଁ ମାଟି ଖାଆନ୍ତି, ମାଟିକୁ ଯିବା ଆସିବା କରନ୍ତି, ତାହା ଫଳରେ ମାଟି ଉର୍ବର ଏବଂ ଫସଫସିଆ ମଧ୍ୟ ହୋଇଥାଏ। ମାଟିକୁ ଫସଫସିଆ କରିବାରେ ଅଣୁଜୀବ ସାହାଯ୍ୟ କରନ୍ତି। ତାହା ଫଳରେ ମାଟି ଉର୍ବର ହୁଏ। ତାହେଲେ ପିଲାମାନେ, ମାଟି କାହା ଯୋଗୁଁ ଉର୍ବର ହୋଇଥାଏ ନା ଅଣୁଜୀବ ଏବଂ ଜିଆମାନଙ୍କ ପାଇଁ। ବାପୁ ଦୀପୁ ଆଗ୍ରହରେ ଅଜାଙ୍କ କଥା ଶୁଣୁଥିଲେ। ସେମାନେ ପଚାରିଲେ, ତାପରେ କ'ଣ ହେଲା? ଅଜା କହିଲେ, ପୋକମରା ବିଷ ପ୍ରୟୋଗ ପରେ ମାଟିରୁ ଜିଆ ମଲେ, ତାଙ୍କ ସହିତ ଉପକାରୀ ଅଣୁଜୀବମାନେ ମଧ୍ୟ ମରିଗଲେ। କାହା ଫଳରେ ନା ଏଇ ରାସାୟନିକ ସାର ପ୍ରୟୋଗ ଫଳରେ ମାଟିରୁ ଅନେକ ଉପକାରୀ ଅଣୁଜୀବ ମରିଗଲେ, ଜିଆମାନେ ମଧ୍ୟ ମରିଗଲେ। ଫଳରେ ମାଟିର ଜୀବନ ଶକ୍ତି ଚାଲିଗଲା। ସେ ଆଉ ଲୋକଙ୍କ କଥା ଶୁଣିଲା ନାହିଁ। ତାପରେ ଲୋକମାନେ ମାଟିରେ ଦେଲେ ରାସାୟନିକ ସାର। ଯେତେବେଳେ ମାଟିର ଜୀବନ ଶକ୍ତି ଚାଲିଗଲା, ସେତେବେଳେ ଲୋକମାନେ ରାସାୟନିକ ସାର ଦେଲେ। ଏହାଦ୍ୱାରା ଫସଲ ସିନା ଭଲ ହେଲା, ମାତ୍ର ସ୍ୱଭାବଟା ବିଗିଡ଼ି ଗଲା। ଅଜା କହିଲେ, ରାସାୟନିକ ସାର ଫଳରେ ଫସଲ ସିନା ଭଲ ହେଲା, ମାତ୍ର ମାଟିର ସ୍ୱଭାବ, ତାର ପ୍ରକୃତି ବିଗିଡ଼ି ଗଲା। ସାର ଦେଲେ ଫଳିବ, ନହେଲେ ନାହିଁ। ତା ସହିତ ପୁଣି ଶାଗପତ୍ର ଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ସବୁଥିରେ ଛିଞ୍ଚାଗଲା ଏଇ ମାରାତ୍ମକ ପୋକମରା ବିଷ। ପ୍ରତିଦିନ ବଜାରରୁ ଆମେ ଯେଉଁ ପନିପରିବା ଜିନିଷ କିଣିକି ଖାଉଛନ୍ତି, ତା ଦେହରେ କେତେ ବିଷ ପରି ଲାଗି ରହିଛି ଜାଣିଛ? ସେ ସବୁ ତ ଆମ ପେଟକୁ ଯାଉଛି। ଆମେ ତ ସବୁଦିନ ବିଷ ଖାଉଛୁ ନା? ଅଜା କହିଲେ, ଏଇ ଯେଉଁ ପନିପରିବା, ଶାଗଠୁ ଆରମ୍ଭ କରି ଫଳମୂଳ ପର୍ଯ୍ୟନ୍ତ ଯାହା ବି ସବୁ ଆମେ ଖାଉଛନ୍ତି, ତାହା ଦେହରେ ରାସାୟନିକ ସାର ପ୍ରୟୋଗ ହୋଇଛି। ରାସାୟନିକ ସାର ହେଉଛି ବିଷ, ଯାହାକି କୀଟାଣୁମାନଙ୍କୁ ମାରିଦିଏ। ସେଇ ବିଷ ଫଳମୂଳ ଆମେ ଖାଇବା ଦ୍ୱାରା ଆମ ପେଟକୁ ମଧ୍ୟ ବିଷ ଯାଉଛି। ତେଣୁ ଅଜା କହୁଛନ୍ତି, ଆମେ ପ୍ରତିଦିନ ବିଷ ଖାଉଛୁ। ଅଜା ଜୋର ଦେଇ କହିଲେ, ବିଷ ଖାଉଛୁ। ବାପୁ କହିଲା, ଅଜା, ଆପଣ ରାସାୟନିକ ସାର, ପୋକମରା ବିଷ ବ୍ୟବହାର କରୁନାହାନ୍ତି? ବାପୁ ଅଜାକୁ କହିଛି, ଅଜା, ଆପଣ ରାସାୟନିକ ସାର, ପୋକମରା ସାର ବ୍ୟବହାର କରୁନାହାନ୍ତି? ଅଜା ଜୋର ଦେଇ କହିଲେ, ନା ନା ନା, ମୁଁ ଏସବୁ ବ୍ୟବହାର କରିପାରିବି ନାହିଁ। ବାପୁ ଯେତେବେଳେ ଅଜାଙ୍କୁ ଏସବୁ କଥା କହିଛି ସାର ବିଷୟ ବ୍ୟବହାର କରିବା ପାଇଁ, ଅଜା ନାହିଁ କରିଛନ୍ତି। ଆମ ପାଖରେ ତ ଢେର ପ୍ରାକୃତିକ ସାର ଅଛି, ଅଜା କହୁଛନ୍ତି। ଆମ ପାଖରେ ତ ଢେର ପ୍ରାକୃତିକ ସାର ଅଛି। ପଡ଼ି ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତ, ଏସବୁ ହେଉଛି ପ୍ରାକୃତିକ ସାର। ପ୍ରାକୃତିକ ସାର ଦେଲେ ପୋକମରା ବିଷ ପକାଇବା ଦରକାର ହେବ ନାହିଁ। ତାପରେ ଆମେ ଶୁଦ୍ଧ ଖାଦ୍ୟ ଖାଇବା। ଅଜା କହିଲେ ଖତ, କମ୍ପୋଷ୍ଟ ଏବଂ ପିଡ଼ିଆ ଏସବୁ ହେଉଛି ଆମର ପ୍ରାକୃତିକ ସାର। କମ୍ପୋଷ୍ଟ କହିଲେ ପିଲେ ଆମେ ସବୁଦିନ ଘରର ଅଳିଆ ବା ପନିପରିବା ଚୋପାକୁ ଯଦି ଗୋଟେ ଜାଗାରେ ଗାତ ଖୋଳି ତାକୁ ଯଦି ପକାଇବା, ତାହେଲେ ସେ କିଛି ଦିନ ପଚି ସରି ଯାଇ ଏକ ପ୍ରକାର ସାର ପ୍ରସ୍ତୁତି ହୁଏ, ତାହାକୁ କହନ୍ତି କମ୍ପୋଷ୍ଟ। ଖତ, ଗାଈର ଖତକୁ ଆମର ଗୋବର କହନ୍ତି, ସେ ଗୋଟେ ପ୍ରକାର ପ୍ରାକୃତିକ ସାର। ପିଡ଼ିଆ, ଏହା ହେଉଛି ବାଦାମ, ରାଶି, ଏଇଥିରୁ ହିଁ ପିଡ଼ିଆ ବାହାରିଥାଏ। ଏହା ହେଉଛି ଆମର ପ୍ରାକୃତିକ ସାର। ଏହି ସାର ଆମେ ପକାଇ ଯଦି ଫସଲ ଅମଳ କରିବା, ତାହେଲେ ତାହା ହେବ ଶୁଦ୍ଧ ଖାଦ୍ୟ ଆମେ ପାଇପାରିବା। ଅଜାଙ୍କ ଠାରୁ ଏତେ କଥା ଶୁଣିବା ପରେ ବାପୁ ମୁଣ୍ଡରେ ଗୋଟିଏ ପ୍ରଶ୍ନ ହେଉଥିଲା, ବାତ୍ୟାରେ ତ ଗଛ ଉପୁଡ଼ିଲା, ହେଲେ କ୍ଷେତରେ ପୋକ ପଡ଼ିଲେ କାହିଁକି? ଅଜା ତାର ସନ୍ଦେହ ଦୂର କରିବାକୁ ଯାଇ କହିଲେ, ଗଛରେ ଚଢ଼େଇମାନେ ବସା କରି ରହନ୍ତି, ସେମାନେ ବିଲ ବାଡ଼ିରୁ ପୋକ ଖାଆନ୍ତି। ବାତ୍ୟାରେ ଗଛ ଉପୁଡ଼ିଯିବାରୁ ସେମାନଙ୍କୁ ମଧ୍ୟ କେତେକ ମଲେ, ଆଉ କେତେକ ଆଶ୍ରୟହୀନ ହୋଇ ଅନ୍ୟ ଆଡ଼େ ଉଡ଼ିଗଲେ, ଫଳରେ ପୋକ ସଂଖ୍ୟା ବଢ଼ିଗଲା। ଯେତେବେଳେ ବାପୁ ଅଜାଙ୍କୁ ଏହି ପ୍ରଶ୍ନ ପଚାରିଲେ, ଅଜା ବାତ୍ୟା ସମୟରେ ତ ଗଛ ଉପୁଡ଼ି ପଡ଼ିଲା, ହେଲେ ପୋକ ସବୁ କାହିଁକି ବଢ଼ିଗଲେ? ଅଜା କହିଲେ, ସେଇ ଗଛ ଉପରେ କେତେ ଚଢ଼େଇ ସବୁ ବସା କରିଥିଲେ, ପୋକମାନଙ୍କୁ ଚଢ଼େଇମାନେ ହିଁ ଖାଇଥାନ୍ତି, ଯାହାଫଳରେ କି ଆଶ୍ରୟହୀନ ହେତୁ ସେମାନେ ଉଡ଼ିଗଲେ, ଆଉ କେତେକ ଚଢ଼େଇ ମରିଗଲେ, ତେଣୁ ଏ ପୋକର ସଂଖ୍ୟା ବୃଦ୍ଧି ପାଇଗଲା। ଗୋଟିଏ କଥାରୁ ଏତେ କଥା ଘଟିଯାଏ, ଏ କଥା ଜାଣି ଦୁଇ ଭାଇ ଚୁପ୍ ରହିଗଲେ। ସେମାନେ ଜାଣିପାରିଲେ ଗୋଟିଏ କଥାରୁ ଅନେକ ଗୁଡ଼ିଏ କଥା ଘଟିଯାଏ। ଏଥର ଅଜା ଉଠିଲେ, କହିଲେ ଚାଲ ପିଲାଏ, ସନ୍ଧ୍ୟା ହେଲାଣି, ଘରକୁ ଆମେ ଯିବା। ତାହେଲେ ପିଲାମାନେ, ତୁମେ ଏଇ ପ୍ରସଙ୍ଗରୁ ଆମେ ଜାଣିଲେ ଯେ ମାଟିରେ ଆମେ ଯଦି ରାସାୟନିକ ସାର ଦେବା, ତାହା ଫସଲ ଅମଳ ବହୁତ ହେବ, କିନ୍ତୁ ସେଇ ଖାଦ୍ୟରେ ହିଁ ବିଷ ପ୍ରୟୋଗ କରିଥାଏ, ଆମ ଖାଦ୍ୟରେ ମଧ୍ୟ ଆମ ଦେହକୁ ବିଷ ଯାଏ। କିନ୍ତୁ ଆମେ ରାସାୟନିକ ସାର ପରିବର୍ତ୍ତେ ଯଦି ଆମେ ପ୍ରାକୃତିକ ସାର, କମ୍ପୋଷ୍ଟ, ପିଡ଼ିଆ, ଖତ ଏସବୁ ଆମେ ବ୍ୟବହାର କରିବା, ତାହେଲେ ଆମେ ଫସଲ ଅମଳ ସୁବିଧା ପାଇବା, ଯାହାଫଳରେ କି ଆମ ଶରୀର ମଧ୍ୟ ଠିକ୍ ହେବ ଏବଂ ମାଟି ମଧ୍ୟ ତା'ର ଜୀବନ ଶକ୍ତି ଫେରି ପାଇବ ଏବଂ ମାଟିର ମଧ୍ୟ ଉର୍ବରତା ବଢ଼ିବ। ଜୀବନୀ ଶକ୍ତି କଠିନ ଶବ୍ଦର ଅର୍ଥ ପିଲାମାନେ ହେବ ଜୀବନୀ ଶକ୍ତି, ଯେଉଁ ଶକ୍ତି ଜୀବନ ଦିଏ, ମାରାତ୍ମକ ଜୀବନନାଶକ, କମ୍ପୋଷ୍ଟ ପ୍ରାକୃତିକ ଖତ, ଆଶ୍ରୟହୀନ, ବାସ ଶୂନ୍ୟ। ଅଯୋଗ କରି ଆମେ ନୂତନ ଶବ୍ଦ କ'ଣ ପାଇବା? ଜଣା ଅଜଣା, ସୁବିଧା ଅସୁବିଧା, ଅସାଧାରଣ ଅସାଧାରଣ, ଭାବ ଅଭାବ। ଏ ଅ ଲଗେଇଲେ ଆମର ନୂତନ ଶବ୍ଦ ହେବ। ଠିକ୍ ସେଇଭଳିଆ ଆହୁରି ମଧ୍ୟ ଆମର କ'ଣ ହେବ ପିଲାମାନେ ଦେଖ ନା, ଯେପରି ପ୍ରକୃତିରୁ ପ୍ରାକୃତିକ ହେବ, ଠିକ୍ ସେଇଭଳିଆ ସମାଜରୁ ସାମାଜିକ, ସମୁଦ୍ର ସାମୁଦ୍ରିକ, ସମ୍ବାଦ ସାମ୍ବାଦିକ, ବର୍ଷ ବାର୍ଷିକ। ଏ ଥିଲା ଆମର ବ୍ୟାକରଣ। ବର୍ତ୍ତମାନ ପିଲାମାନେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି। ବର୍ତ୍ତମାନ କିଛି ପ୍ରଶ୍ନ ପଚାରୁଛି, କହିପାରିବେ? ଜିଆମାନେ ମାଟିରୁ କାହିଁକି ମରିଗଲେ? ଠିକ୍ ଅଛି, ରାସାୟନିକ ସାର ପ୍ରୟୋଗ ଫଳରେ ଜିଆମାନେ ମାଟିରୁ ମରିଗଲେ। କେଉଁମାନେ ପୋକ କୀଟ ସବୁ ଖାଇଯାଆନ୍ତି? ଚଢ଼େଇ ମାନେ। ଠିକ୍ ଅଛି। କିଏ କୃଷକର ବନ୍ଧୁ। ଠିକ୍, ଜିଆ କୃଷକର ବନ୍ଧୁ। ଆଚ୍ଛା କହିଲ ପିଲାମାନେ, ଆମର ପ୍ରାକୃତିକ ସାର ଗୁଡ଼ିକ କ'ଣ? ହଁ, ଖତ, ପିଡ଼ିଆ, କମ୍ପୋଷ୍ଟ, ଏସବୁ ହେଉଛି ଆମର ପ୍ରାକୃତିକ ସାର। ବର୍ତ୍ତମାନ ଜିଆମାନେ କୃଷକର କି ଉପକାର ହୁଏ? ଗୃହ କାର୍ଯ୍ୟ ପିଲାମାନେ, ଜିଆମାନେ କୃଷକର କି ଉପକାର କରନ୍ତି? ମାଟି କିପରି ଗିଲିଗଲା? ତୃତୀୟ ପ୍ରଶ୍ନ, ପରିଶ୍ରମ କରିବା ଦ୍ୱାରା ଅଜାଙ୍କର କି ଉପକାର ହୁଏ? ଏସବୁ ପ୍ରଶ୍ନକୁ ତୁମେମାନେ ତୁମର ଖାତାରେ ଲେଖିବା ସହିତ ପ୍ରସଙ୍ଗକୁ ମଧ୍ୟ ଭଲସେ ପଢ଼ିବ ଏବଂ ତୁମେ ତୁମର ବଗିଚାରେ କେଉଁ କେଉଁ ସବୁ ଫୁଲ ଗଛ ବା ପନିପରିବା ଲଗାଇଛ, ତାର ଗୋଟିଏ ତାଲିକା କରିବ ଏବଂ ତୁମେ ଚାଷ ଜମିରେ ବା ତୁମ ଫୁଲ ବଗିଚାରେ କ'ଣ କ'ଣ ସବୁ ସାର ପ୍ରୟୋଗ କର, ଘରୁ ତୁମେ ବୁଝି ହେଲା। ଇଏ ତୁମ ପାଇଁ କାମ। ତାହେଲେ ପିଲାମାନେ, ଆଜିର କ୍ଲାସକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।